ଗତକାଲି ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳର ବନ୍ଧୁମାନେ କରିଥିଲେ ବିଭିନ୍ନ ପ୍ରକଳ୍ପ ଅନୁଯାୟୀ ତର୍କର ଆହ୍ୱାନ କରୁଥିଲେ, ମୁଁ ତ ତାଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି। ମାଷ୍ଟର କ୍ୟାଣ୍ଟିନ୍ ଛକର ଘୋଡ଼ା ପାଖକୁ ଆପଣ ଆସନ୍ତୁ, ଉପରେ ବସନ୍ତୁ ବା ତଳେ ଠିଆ ହୁଅନ୍ତୁ, ମୁଁ ବାହାରେ ଛିଡ଼ା ହେବି। ଗୋଟିଏ ଗୋଟିଏ ପ୍ରକଳ୍ପର ହିସାବ ମୁଁ ଆପଣଙ୍କୁ ମାଗିବି, ଆପଣ ଦେବେ। ମୁଁ ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି। ମୁଁ ଦୁଇ ଚାରିଟି କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ଯେଉଁ ବିଜୁ ଜନତା ଦଳ ଆଜି ପ୍ରଶ୍ନ ଉଠାଉଛି, କେନ୍ଦ୍ରୀୟ ଅବହେଳାର କଥା ଉଠାଉଛି, ମୁଁ ତାକୁ ପ୍ରଶ୍ନ କରିବାକୁ ଚାହେଁ। ଦଶ ବର୍ଷର ଉପାଶାସନ ଭିତରେ ଯେତେବେଳେ ତୁମେ 4,232 କୋଟି ଟଙ୍କା ପାଇଥିଲ, ଆଉ ଆଜି 7 ବର୍ଷ ଭିତରେ 36,107 କୋଟି ଟଙ୍କା ପାଇଲ, ଏଇଟା କ'ଣ ଉପେକ୍ଷା? ଏଇଟା କ'ଣ ଓଡ଼ିଶା ପ୍ରତି ଅବହେଳା? ଏବଂ ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲୁଥିବା ବିଭିନ୍ନ ପ୍ରକଳ୍ପ ଯାହା ଆପଣଙ୍କ କାରଣରୁ ଅଟକିକି ରହିଛି, ଏଇଟା କେଉଁ ପ୍ରକାରର କଥା? ଆପଣ କାଲି କହିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 1995 ମସିହାରେ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 298 କିଲୋମିଟରର ଆଜି ଦଶପଲ୍ଲାରୁ ବୌଦ୍ଧ ପର୍ଯ୍ୟନ୍ତ ଅଟକିକି ରହିଛି। କ'ଣ କାରଣ? ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିକିରି ଦେଇପାରୁନାହାନ୍ତି, ଜଙ୍ଗଲ କ୍ଲିୟରାନ୍ସ ଦେଇପାରୁନାହାନ୍ତି। ଏହା ସତ୍ୟ କି ମିଥ୍ୟା ତାର ଉତ୍ତର ଆପଣ ଦିଅନ୍ତୁ। ଅନୁଗୁଳ ସୁକିନ୍ଦା ଆପଣଙ୍କର ଏ ବଜେଟ୍ରେ 400 କୋଟି ଟଙ୍କା ମିଳିଛି, 98.7 କିଲୋମିଟର। ୟା ଦେହରେ ଆପଣଙ୍କର ଏବେ ସମସ୍ୟା କ'ଣ? ଜମି ଅଧିଗ୍ରହଣ, ଆର୍ଓଆର୍ ପଲିସିରେ ବିଳମ୍ବ, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ସେଥିପାଇଁ ସେଠି କମ୍ପ୍ଲିଟ୍ ହେଇପାରୁନି। ତାଳଚେର ବିମଳାଗଡ଼ 150 କିଲୋମିଟର ନୂଆ ଲାଇନ୍, ଯେଉଁଥିରେ ଆପଣଙ୍କର ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ। ସେହିଭଳି ଭାବରେ ଆପଣଙ୍କର ସମ୍ବଲପୁର ତାଳଚେର 174 କିଲୋମିଟର ଦୋହରୀକରଣ, ଯେଉଁଥିରେ ଆପଣଙ୍କର ଜମି ଯୋଗାଇ ପାରୁନାହାନ୍ତି, ପରିବେଶ ମଞ୍ଜୁରୀ ଦେଇପାରୁନାହାନ୍ତି। ରାଜଆଠଗଡ଼ ବୁଢ଼ାପଙ୍କ ସାଲେଗା ତୃତୀୟ ଚତୁର୍ଥ ଲାଇନ୍, ଜମି ଅଧିଗ୍ରହଣ, ଜଙ୍ଗଲ ନିୟମ ଅନୁମତିରେ ଅହେତୁକ ବିଳମ୍ବ। ଇଏ ତ ହେଉଛି ଆପଣଙ୍କର ବାସ୍ତବ ଚିତ୍ର। ମୁଁ କିଛି କଥା ଆପଣମାନଙ୍କ ଆଗରେ ଗୋଟେ ଉଦାହରଣ ଭାବରେ ଦେଲି। ମୁଁ ଯଦି ପଢ଼ିଲି ଆପଣଙ୍କୁ, ମୋ ପାଖରେ ପୁରା ପ୍ରକଳ୍ପର ହିସାବ ମୁଁ ଦେବି, କେଉଁ କେଉଁ ପ୍ରକଳ୍ପ ରାଜ୍ୟ ସରକାର କେଉଁ କେଉଁ କାରଣରୁ ଅଟକେଇକି ରଖିଛନ୍ତି, କିଭଳି ଭାବରେ ମାନେ ମିଛ କହିପାରନ୍ତି। ମୁଁ ଗୋଟେ ଗୋଟେ ପ୍ରକଳ୍ପର ହିସାବ ଦେବି। ମୁଁ ବନ୍ଧୁଙ୍କୁ ସେଇଥିପାଇଁ ଆହ୍ୱାନ କରୁଛି, ଇଏ ଟିଭି ଭିତରେ ଅଧଘଣ୍ଟେ 15 ମିନିଟରେ ୟାକୁ କହିବା ସମ୍ଭବ ନୁହଁ। ଇଏ କଥା ସେତେବେଳେ ହେଇପାରିବ ଯେତେବେଳେ ଆପଣ ଖୋଲା ବିତର୍କକୁ ଆସିବେ ଆଉ ଉତ୍ତର ଦେବେ। ଆପଣଙ୍କୁ ନିଜେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ଲେଖିକିରି ଦେଇଥିଲେ 19 ମସିହାରେ ଯେ ଆପଣ ୟା ଉପରେ ନିର୍ଣ୍ଣୟ ନିଅନ୍ତୁ। ଆପଣ କ'ଣ ନିର୍ଣ୍ଣୟ ନେଇଛନ୍ତି ପୁରା ଡିଟେଲ ଦେଇଛନ୍ତି ଆପଣଙ୍କର। ରାଉରକେଲା ଝାରସୁଗୁଡ଼ା ଥାର୍ଡ ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇସ୍ୟୁ ପେଣ୍ଡିଂ ଉଇଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିଳାସପୁର ଝାରସୁଗୁଡ଼ା ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ମୁଁ ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ ପଢ଼େଇବି। ବାଂଶପାଣି ଦୈତାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆପଣଙ୍କର ବିଜୟନଗରମ ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ବିଜୟନଗର ସମ୍ବଲପୁର ଟିଟିଲାଗଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ। ଇଏ ତ ହେଉଛି ବିଷୟ। ଇଏ କଥା କୁଆଡ଼େ ଗଲା ଯେଉଁଟା ଆପଣଙ୍କୁ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ଲେଖିକିରି ଆପଣ ଚିଠି ଦେଇଥିଲେ, ୟାର କମ୍ପ୍ଲାଇ ତ କର, କାହା ସାଙ୍ଗରେ ଖେଳ ଖେଳୁଛ? ଓଡ଼ିଶାରେ ଆଜି ଯଦି ରେଳ ବିଭାଗର ଅଗ୍ରଗତି ହେଇପାରୁନି, ଯାହା ପଇସା ଆସୁଛି ତାହା କାମରେ ଲାଗିପାରୁନି, ସେଥିପାଇଁ ଆପଣଙ୍କର ଅପାରଗତା ଦାୟୀ। ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ କ୍ଲିୟରାନ୍ସ, ଆଇନ ଶୃଙ୍ଖଳା ପରିସ୍ଥିତି, ସେଥିପାଇଁ ତ ଅଟକିକି ରହିଛି। ତାର ଉତ୍ତର କାହିଁ? ଏପଟରେ ଓଲଟା ଔଷଧ ବିକଳରେ ତାଟିଆ କାମୁଡ଼ିବା। ମୁଁ ଗୋଟେ ଛୋଟ ପ୍ରଶ୍ନ ଖାଲି ଆପଣଙ୍କୁ ପଚାରିବି। ସରକାର 2016ରେ ଜୟପୁର ମାଲକାନଗିରିକୁ ଅନୁମତି ଦେଇଥିଲେ, ଯେଉଁଥିରେ ରାଜ୍ୟ ସରକାରଙ୍କର କାମ ଥିଲା ସମ୍ପୂର୍ଣ୍ଣ ଜମି ମାଗଣାରେ ଯୋଗାଇ ଦେବେ। ରାଜ୍ୟ ସରକାର ନା ସମ୍ପୂର୍ଣ୍ଣ ଜମି ରେଲୱେକୁ ମାଗଣାରେ ଯୋଗାଇବେ, ଲୋକଙ୍କୁ ତ ପଇସା ଦେବେ? ଟିକେ ଖୋଲିକିରି ଦେଖିଲେ ଆଜ୍ଞା, ତାଙ୍କର 16ରୁ ଆଜି ପର୍ଯ୍ୟନ୍ତ ବଜେଟ୍ ଭିତରେ ସେ ଜମି ଯୋଗାଇ ଦେବା ପାଇଁ କେତେ ଟଙ୍କା ବଜେଟ୍ ପ୍ରାବଧାନ କରିଛନ୍ତି? କରିଛନ୍ତି ଟଙ୍କାଟିଏ। ପୁଣି ଏବେ କ'ଣ କରିଛନ୍ତି? ବୋଝ ଉପରେ ନଳିତା ବିଡ଼ା ଭଳିଆ, ବର୍ତ୍ତମାନ ସେଇ ଯେଉଁ ଜୟପୁର ମାଲକାନଗିରି ଥିଲା ଆପଣଙ୍କର ରେଳ ପ୍ରକଳ୍ପ, ବର୍ତ୍ତମାନ ରାଜ୍ୟ ସରକାର କହିଲେ ଆମେ ସେଠି ଏୟାରପୋର୍ଟ କରିବୁ, ବର୍ତ୍ତମାନ ସେଥିପାଇଁ ସିଏ ମଧ୍ୟ ତାର ଅଟକିକି ରହିବ। ଏୟାରପୋର୍ଟ ହବ, ଏୟାରପୋର୍ଟଟା ଆଗେ ନା କନେକ୍ଟିଭିଟିଟା ଆଗେ? ତୁମେ ପରା କହୁଛ 6ଟା ଜିଲ୍ଲା ଏବେ ବି କନେକ୍ଟିଭିଟି ହେଇନି, ତାହେଲେ ସେଠି ଏୟାରପୋର୍ଟ କରିବ ବୋଲି ବର୍ତ୍ତମାନ ନିର୍ଣ୍ଣୟ କ'ଣ ପାଇଁ ନେଲ? ଏୟାରପୋର୍ଟ କ'ଣ ଅଲଗା ଜାଗାକୁ ଘୁଞ୍ଚାଇ ପାରିନଥାନ୍ତ? ସେଇଭଳି ଭାବରେ ଜୟପୁର ନବରଙ୍ଗପୁର, ସେଠି ମଧ୍ୟ ଆପଣ ମାଗଣାରେ ଜମି ଯୋଗାଇ ଦେବେ। କେତେ ଜମି ଅଧିଗ୍ରହଣ କରିଛନ୍ତି? ଇଞ୍ଚେ ଜମି ଅଧିଗ୍ରହଣ କଲେଣି? ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ବଜେଟ୍ରେ କେତେ ଟଙ୍କା ରଖିଛ ଦେଖାଅ, କୌଣସି ବଜେଟ୍ରେ ପଇସାଟିଏ ରଖିନ। ଅର୍ଥାତ୍ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ, ପୁରାପୁରି ଦିନରେ ଲଣ୍ଠନ ଦେଖାଉଛ।
ସେହିଭଳି ଭାବରେ ଗୋପାଳପୁର ସମ୍ବଲପୁର ଯେଉଁଟା ଆପଣଙ୍କର ଫୁଲବାଣୀ ହେଇକିରି ଯିବା କଥା, କ'ଣ ତାର ଅଗ୍ରଗତି ହେଇଛି? ଦୋଷ କାହାକୁ ଦେଉଛ? ଦୋଷ କାହାକୁ ଦେଉଛ? ସେଇଭଳିଆ ରାୟଗଡ଼ା ଗୁଣୁପୁର ଆପଣଙ୍କୁ ରେଳ ବିଭାଗ ଦେଇଛି ପ୍ରପୋଜାଲ ରାୟଗଡ଼ା ଗୁଣୁପୁର ପାଇଁ, ଆପଣ ତାକୁ ଥଣ୍ଡା ବାକ୍ସରେ ପକାଇ ଦେଇଛନ୍ତି। ମୁଁ ଯଦି ଗୋଟିଏ ଗୋଟିଏ ହିସାବ ୟାଙ୍କର ବାହାର କରିବି, ଉତ୍ତର ୟାଙ୍କ ପାଖରେ ନାହିଁ। ନିଜର ସ୍ଥାଣୁତା ଅପାରଗତା କେବେ ଭିତରେ ପଶନ୍ତି ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯେବେଠୁ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରକଳ୍ପକୁ ରିଭ୍ୟୁ କରୁଛନ୍ତି, ବାରମ୍ବାର ପଇସା ଯେଉଁ ଆଜି ବଢ଼ୁଛି ବାରମ୍ବାର ତା ଦେହରେ ଲାଗୁଛନ୍ତି, ରାଜ୍ୟ ସରକାରଙ୍କୁ କହୁଛନ୍ତି ଯେ ତୁମେ ଏଇ କାମ କର ସେଇ କାମ କର, ତାପରେ ଯାଇକିରି ଆଜ୍ଞା ଖୋର୍ଦ୍ଧା ବଲାଙ୍ଗୀର ଟିକେ ଟିକେ ଧୁକୁ ଧୁକୁ ହୋଇକିରି ଯାଉଛି। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ପୁରାପୁରି ଓଡ଼ିଶାରେ ଜମି ଅଧିଗ୍ରହଣ ଆର୍ଓଆର୍ ପଲିସି, ବଜେଟ୍ରେ ପଇସାର ପ୍ରାବଧାନ ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି, ଏ ସବୁ ମିଶାଇକିରି ଓଡ଼ିଶାର ରେଳବାଇର କାମ ଆଗେଇ ପାରୁନି। ଆଉ ଯଦି ବିତର୍କ ଆହ୍ୱାନ କରୁଛନ୍ତି ମୁଁ ଆସିବି, ଆପଣ ଆସନ୍ତୁ, ଆମେ ବିତର୍କ କରିବା, ଲୋକମାନଙ୍କୁ ଦେଖାଇବା। ଧନ୍ୟବାଦ।